ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଯେହେତୁ ଭାଇର ରିସେପସନ୍ ପାର୍ଟି ଥିଲା, ତ ଆମେ ବାହାରି ପଡ଼ିଲୁ ଯିବା ଲାଗି। ତ ଏବେ ଆମେ ରିସେପସନ୍ ହେଉଥିବା ଜାଗାରେ ପହଞ୍ଚିଗଲୁ। ତାପରେ ମୋର ଗୋଟେ ଭଉଣୀ, ମାନେ ମାଉସୀର ଝିଅ, ସେ ହିଁ ଆମ ଅଧା ରାସ୍ତା ଆମ ସହିତ ଆସିଥିଲା। ଆଉ ଏଠି ଦେଖନ୍ତୁ, ଆମ ମିଷ୍ଟର କେମିତି ପାଣ୍ଡାକୁ ଟଚ୍ କରିକି ଯାଉଛନ୍ତି। ତାପରେ ଆମେ ଏକାଠି ରିସେପସନ୍ ହେଉଛି ଭାବି ଭୋଜି ଷ୍ଟଲକୁ ଯାଇଥିଲୁ। ତ ଏଠି ଦେଖନ୍ତୁ, ଇଏ ହେଉଛି ମାଉସୀର ଝିଅ ଆଉ ଏଠି ମୋ ସିଷ୍ଟର ମାନଙ୍କର ସବୁ ଗପ ଚାଲିଛି, ମାନେ ସେ ମ୍ୟାରେଜ୍ ଦିନ କରିଥିବା ସବୁ କାରନାମା, ଯେଉଁଟାକି ତାଙ୍କ ଡ୍ୟାନ୍ସ ଫ୍ୟାନ୍ସ କରିଛନ୍ତି, ସେଇଟା ଦେଖିକି ସେମାନେ ସବୁ ଶର୍ମିନ୍ଦା ନିଜେ ନିଜେ। ତ ଦେଖନ୍ତୁ, ଏଠି କେମିତି ବର ବି ଆମର ନାଚୁଛନ୍ତି ଆଉ ଏଠି ଏମାନେ ସବୁ ପବନ ଖାଇବାରେ ବ୍ୟସ୍ତ ତାଙ୍କୁ। ତାପରେ ଆମେ ରିସେପସନ୍ ହେଉଥିବା ଷ୍ଟେଜ୍ ପାଖକୁ ଯାଇଥିଲୁ ଆଉ ସେଠି ଚାଲନ୍ତୁ ଦେଖିବା ସେଠିର ମାହୋଲ କେମିତି ଥିଲା। ଏଠି ବି ଆମର ସମସ୍ତେ ବସିଥିଲେ, ସେପଟେ ବି ଯାଇକି ସବୁ ଭୋଜି ଖାଉଥିଲେ। ତାପରେ ଆମେ ଯାଇକି ସେଠି ବରକନ୍ୟା ସହିତ ଫଟୋ ସୁଟ୍ କରିଥିଲୁ। ଯେହେତୁ ଭାଇ ଆଉ ଦିଦି ଆଉ ମୋର ସ୍ପେଶିଆଲ ଜୁଲାଇ 2ରେ ଗୋଟେ ଡେଟ୍ରେ ମ୍ୟାରେଜ୍ ହେଇଛି, ତ ଆମେ ମିଶିକି ଫଟୋ ସୁଟ୍ କଲୁ। ତାପରେ ଆମେ ଚାଲି ଯାଇଥିଲୁ ଭୋଜି ଖାଇବା ପାଇଁ। ଏଠି ଜିଭାକୁ ଦେଖନ୍ତୁ। ତାପରେ ଦେଖନ୍ତୁ, ଆମେ କେମିତି ସବୁ ଫଟୋ ସୁଟ୍ କରୁଛୁ, ଭିଡ଼ିଓ ସୁଟ୍ କରୁଛୁ, ଟିକେ ମସ୍ତି କଲୁ ଭଉଣୀମାନେ ମିଶିକି। ଏଠି ସମସ୍ତେ ଟିକେ ଗପସପ ହେଲା। ତାପରେ ଏଠି ଭାଇ ଆଉ ଭାଉଜଙ୍କର ଇଭେଣ୍ଟ ଚାଲିଲା, ଯେଉଁଟାକି ବିନା ସାଉଣ୍ଡ ସେଠି ଆଲାଉ ନଥିଲା, ସେଥିପାଇଁ ସେମାନେ ସେମିତି ହିଁ ନାଚିଥିଲେ। ତ ଦେଖନ୍ତୁ, ଭାଇ ଭାଉଜ ଭଲ ନାଚୁଛନ୍ତି। ଆଉ ଟିକେ ବୁଲ ଏ ତ ଲୋକଟା। ଦେନ୍ ଆମେ ଭାଇ ଭଉଣୀ ସମସ୍ତେ ମିଶିକି ଗୋଟେ ରାମ୍ପିଙ୍ଗ ୱାକ୍ ଭିଡ଼ିଓ ସୁଟ୍ କଲୁ। ତାପରେ ସବୁଠୁ ମଜା, ମାନେ ଇଣ୍ଟରେଷ୍ଟିଂ ସିନ୍ ଥିଲା ଏଇଟା, ଯେଉଁଟାକି ଆମର ମାନେ ଗୁରୁଜନ ମାନେ ଭିଡ଼ିଓ ବନାଉଥିଲେ। ତ ସେଇଠି ସେମାନେ ବାରମ୍ବାର ଟେକ୍ ନେବା ଭିତରେ ସେମାନେ କରିପାରିନଥିଲେ। ତିନି ଚାରି ଥର ଟେକ୍ ନେଲା ପରେ ଲାଷ୍ଟ ଟାଇମ୍ ସେ ସଫଳ ହେଲେ। ତ ତାଙ୍କ ଭିଡ଼ିଓ ଦେଖିକି ଦେଖନ୍ତୁ, ଆମ ମାହୋଲଟା କେମିତି ସବୁ ମାନେ ଉଠୁଛି ପଡ଼ୁଛି। ଇଏ ହେଉଛି ମୋ ସାନ ଅପା, ଇଏ ମୋ ସାନ ଅପାର ପୁଅ, ଏମାନେ ମୋ ଭଉଣୀ। ଦେଖନ୍ତୁ ସମସ୍ତଙ୍କୁ। ଇଏ ବି ଗୋଟେ ଭଉଣୀ, ତାପରେ ଇଏ ଗୋଟେ ଭାଇ, ଇଏ ବି ଗୋଟେ ଭଉଣୀ। ତାପରେ ଆମେ ଟିକେ ସେଇଠି ବୁଲାବୁଲି କଲୁ, ଆହୁରି ମଜାମସ୍ତି କଲୁ। ଦେନ୍ ଯେତେବେଳେ ସନ୍ଧ୍ୟା ହେଇଗଲା, ଆମେ ଘରକୁ ବି ରିଟର୍ଣ୍ଣ କରିଥିଲୁ। ଯେହେତୁ ଘରକୁ ଆସିବା ବାଟରେ ମାଉସୀମାନଙ୍କ କ୍ୱାର୍ଟର ପଡ଼ିଥିଲା, ତ ସେମାନେ ଆମକୁ ଘରକୁ ଡାକିଥିଲେ, ସେଠି ବୁଲିବାକୁ ଯାଇଥିଲୁ। ତ ଦୁଇ ଭଉଣୀ ଯେହେତୁ ଗୋଟେ କଲୋନୀରେ ଥିଲେ, ଆମେ ଦୁଇ ଜଣ ଯାକ ଘରକୁ ବୁଲିବାକୁ ଗଲୁ ଆଉ ଡିନର୍ ସେଠି କରିକି ଆମେ ପ୍ରାୟ 10ଟା 10:30ରେ ଘରକୁ ରିଟର୍ଣ୍ଣ କଲୁ। ତ ଏବେ ଆମେ ଘରେ ପହଞ୍ଚିଗଲୁ। ଦେଖନ୍ତୁ ଆମ